ସ୍ୱରାଜ ବାର୍ତ୍ତା ସମ୍ବାଦପତ୍ରର ଦଶମତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭଣ୍ଡାରିପୋଖରୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ କରକମଳରେ ସଭାଟିକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ବରିଷ୍ଠ ଆଇନଜୀବୀ ନିରାକାର ଜେନା, ନୃସିଂହ ଚରଣ ଖିଲାର, ଅଧ୍ୟାପକ ନିହାର ରଞ୍ଜନ କର, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଇଞ୍ଜିନିୟର ଅଭୟ ସୂତାରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳନା ହୋଇଥିଲା। ସାମ୍ବାଦିକମାନଙ୍କ ଭୂମିକା, ତାଙ୍କ ସୁରକ୍ଷା, ମାସିକ ବେତନ, ପେନ୍ସନ୍ ସହ ସମସ୍ତ ପ୍ରକାର ଅସୁବିଧା ସହ ଆଜିର ସାମ୍ବାଦିକ ନିରପେକ୍ଷ ହେବା ସହ ସତ୍ୟ ସମ୍ବାଦ ଲୋକମାନଙ୍କ ସମ୍ମୁଖରେ ଆଣିବା ନିହାତି ଦରକାର। ସାମ୍ବାଦିକମାନଙ୍କ ଅର୍ଥନୈତିକ ଅବସ୍ଥା କିପରି ଆଗାମୀ ଦିନରେ ସୁଧାରି ହେବ ସେ ସମ୍ବନ୍ଧରେ ବିଧାନସଭାରେ ପ୍ରଶ୍ନ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାର୍ଷିକ ଉତ୍ସବ ଆଜି ସନ୍ଧ୍ୟାରେ ଧାମନଗର ବିଧାୟକ ଭଦ୍ରକ ମହୋତ୍ସବ ମଧ୍ୟ ଅଛନ୍ତି, ସେଥିରେ ମୁଖ୍ୟ ଭୂମିକା କରନ୍ତି, ମୁଖ୍ୟ ଭୂମିକା ତାଙ୍କର ବଢ଼ିଆ ଲାଗେ। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ କ'ଣ କ'ଣ ହୁଅନ୍ତୁ ଏବଂ ଏହି କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ଉପଲକ୍ଷେ ଭିତରେ କହିବି ପିଲାମାନଙ୍କର ନାଚ କବିତା ପାଠ ଆଜି ଭାଗବତ କଲ୍ୟାଣ ମଣ୍ଡପଠାରେ ସ୍ୱରାଜ ବାର୍ତ୍ତାର ଦଶମତମ ଦିବସ ପାଳନ କରାହେଉଛି। ଏଠି ବିଶିଷ୍ଟ ବ୍ୟକ୍ତି ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କବି କବୟିତ୍ରୀ ସମସ୍ତଙ୍କୁ ନେଇ ଗୋଟେ ମହା ଆଡ଼ମ୍ବରରେ ଏଠି ଭାଗବତ କଲ୍ୟାଣ ମଣ୍ଡପଠାରେ ସାହିତ୍ୟିକ ଏବଂ କବିତା ପାଠ ଆଲୋଚନା କରାହେଉଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇ ବରଂ ନୃତ୍ୟ ଆରମ୍ଭ କରାଯାଉଛି, ନୃତ୍ୟ ଛବି ମଧ୍ୟ କରାଯାଉଛି ଏବଂ କବିତା ଶେଷରେ ସମସ୍ତଙ୍କୁ ମାନପତ୍ର ମଧ୍ୟ ଦିଆଯିବ। ସ୍ୱରାଜ ବାର୍ତ୍ତାର ଖବରକାଗଜ ଛୋଟ ବୋଲି କହିବା ଠିକ୍ ନୁହଁ, ସମୟ ଆସିବ ସାରା ଓଡ଼ିଶାରେ ତାରକାୟା ନିଶ୍ଚିତ ବିସ୍ତାର କରିପାରିବ ବୋଲି ଶୁଭେଚ୍ଛାରେ ପ୍ରଫୁଲ୍ଲ ସାମଲ କହିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱରାଜ ବାର୍ତ୍ତା ସମ୍ପୂର୍ଣ୍ଣ ବିକାଶ ଉପରେ ଆଲୋଚନା କରାଯାଇଥିଲା। ଭଦ୍ରକ ଜିଲ୍ଲା ସାମ୍ବାଦିକ ତଥା ସ୍ୱରାଜ ବାର୍ତ୍ତାର ଖବରକାଗଜ ସମ୍ପାଦକ ରବିନାରାୟଣ ଖିଲାର, ସେ ତାଙ୍କ କଠିନ ପରିଶ୍ରମ ବଳରେ 2009 ସ୍ୱରାଜ ବାର୍ତ୍ତା ଭଦ୍ରକଠାରୁ ପ୍ରକାଶିତ ଖବରକାଗଜ ପ୍ରକାଶନ ଅବ୍ୟାହତ ରହିଛି ଓ ଆଗାମୀ ଦିନରେ ରଖିବି ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଶତାଧିକ କବି କବୟିତ୍ରୀ ଗାଳ୍ପିକ ଉପସ୍ଥିତ ରହି କବିତା ପାଠ କରିଥିଲେ। ଏହି ସଭାରେ ଚିତ୍ରାଳୀ ଖୁଲାର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଭଦ୍ରକ ଜିଲ୍ଲା ପୁସ୍ତକ ମେଳାର ଓ ମହୋତ୍ସବର ସମସ୍ତ ସଭ୍ୟଙ୍କୁ ମାନପତ୍ର ଦେବା ସହ ଉପଢୌକନ ପ୍ରଦାନ କରାଯାଇଥିଲା। କିଛି ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କୁ ମାନପତ୍ର ଦେଇ ସମ୍ବାଦିତ ମଧ୍ୟ କରାଯାଇଥିଲା। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।